ସାଙ୍ଗମାନେ, ମୋର ବିଲ କାମ ପାର୍ଟ 2ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କ'ଣ ହେଇଥିଲା ନା, ବିଲ କାମ ବେଳେ ମୁଁ ଅଧିକାଂଶ ଟାଇମ୍ ମୁଁ ଏମିତି କରେ, ଭିଡ଼ିଓ ବନଉଥାଏ। ଆଉ ମାଆ ମାନେ ମୋତେ କହୁଛନ୍ତି କ'ଣ ନା, ତୁ କାମ କରିତେ ଆସିଛୁ ନା ଏଠି ଭିଡ଼ିଓ ବନେଇତେ ଆସିଛୁ? ହେଲେ ମୁଁ କହୁଛି କ'ଣ ନା, ଟାଇମ୍ ପାସ୍ କରିଦେଉଛି ଟିକେ, ଆଉ ଏମିତି ସବୁଦିନ ତ ମିଳିବନି, ସେଥିପାଇଁ। ତାପରେ ସମସ୍ତେ ମିଶିକି ଯେତେବେଳେ ଆମେ ରୁଆ କରୁଥିଲୁ ବହୁତ ସାରା, ଦେନ୍ ମୋର କେତେ ହେଇଥିଲା, 52 ହେଇଥିଲା, ବେଶୀ ନାହିଁ, 52। ମମିମାନେ ତାଠୁ ବେଶୀ କରିଛନ୍ତି। ତାପରେ ସେମିତି ତ ବହୁତ ଦିନ ପରେ ଯାଇକି ମୁଁ ଆସିଛି ବିଲକୁ, ମୋ ଦ୍ୱାରା ଯେତିକି ତଳା ଲଗେଇବା ବାରି। ତ କ'ଣ କଲି ନା, ମୁଁ ଜାଣିଛି ମୁଁ ମଝିରେ ରହିଲେ ଭଲସେ ମୁଁ ତଳା ଲଗେଇ ପାରିବିନି, ସେଥିପାଇଁ ମୁଁ କହିଲି କି ମୁଁ ଲେଫ୍ଟ ସାଇଡ଼୍ରେ ଲଗେଇବି। କିନ୍ତୁ ତା ପୂର୍ବରୁ ତ ମାଛଟେ ମିଳିଲା। ଶୁଖିଯାଇଛି ତ ବିଲ ସବୁ, ପାଣି ସବୁ ମଡ଼େଇ ଦେଇଛୁ ଅଲଗା ଆଡ଼େ। ଦେନ୍ ମାଛ ମୋତେ ମିଳିଲା। ୟାଠୁ ପୂର୍ବରୁ ବି ଗୋଟେ ମିଳିଥିଲା ସେ, କିନ୍ତୁ ବହୁତ ଷ୍ଟାର୍ଟିଂରେ ମିଳିଥିଲା, ସେତେବେଳେ ମୁଁ ଦେଖେଇ ପାରିଲିନି। ଇଏ ଛୋଟଟା କିନ୍ତୁ। ଦେନ୍ ମୋର ତ ଲେଫ୍ଟ ସାଇଡ଼୍ରେ, ମୁଁ ଲେଫ୍ଟ ସାଇଡ଼୍ରେ ହେଇକି ବି ମୁଁ ଟିକେ ଭଲସେ ପର୍ଟିକୁଲାର ଭଲସେ ତଳା ବି ଲଗେଇ ପାରୁନଥିଲି, କାହିଁକିନା ବହୁତ ଦିନ ପରେ ମୁଁ ଯାଇଛି ବିଲକୁ। ସେମିତିରେ ବି ମାଆ ମାନେ ସେମାନେ ଟିକେ ଜଲ୍ଦି ତଳା ଲଗେଇ ଦେଉଥିଲେ, ସେମାନେ ଆଗକୁ ବଢ଼ି ଯାଉଥିଲେ। ହେଲେ ବି ମୁଁ ବି ଟିକେ ସ୍ପିଡ଼ରେ ମୁଁ ବି ତଳା ଲଗାଉଥିଲି, କାହିଁକି ପଛେଇ ଗଲେ ଭଲ ଲାଗିବନି। ଦେନ୍ ଏଇ ଛୋଟ ବିଲଟାକୁ ହିଁ ଆଜି ଫିଲ୍ଅପ୍ କରିଦେଇଛେ, କାଲି ରହିଗଲା ଯେଉଁଟା। କାମ ସବୁ ସରିଲା ପରେ ଆମେ ଭାବିଲୁ ଚାଲ କେନାଲରେ ହିଁ ଧୋଇକି ପଳେଇ ଯିବୁ, କାହିଁକି ଏତେ ସାରା ଆମେ କାଦୁଅ ବି ହେଇସାରିଥିଲୁ, ଗୋଡ଼ ହାତ ହେଇସାରିଥିଲା ବହୁତ, ହାତ ବି ଧୁଆଧୁଇ କରିକି ଟିକେ ଯିବୁ। ଆଉ ସେମିତିରେ ବି ମୋ ବାବାଙ୍କର ଛତା ବି ଆଣିଥିଲି, ନ ସଫା କଲେ ବି ହେବ ନାହିଁ। ତାପରେ ୟା ମଝିରେ ନା ମୁଁ ଖସରି ଯାଉଥିଲି, କିନ୍ତୁ ସେଇଟା ଭାଗ୍ୟରେ ମୁଁ ବଞ୍ଚିଗଲି, ନହେଲେ ଡ୍ରପ୍ ଥିଲା ନା, ମୁଁ ତଳକୁ ହିଁ ଯାଇଥାନ୍ତି କୁଆଡ଼େ କୁଆଡ଼େ। ତାପରେ ଧୁଆଧୁଇ ହେଇ ହେଇ ମୋ ଭାଉଜ।